কে সংযুক্ত স্বর সংখ্যা কে ওড়িয়া আমি জানিচ্ছি সংযুক্ত স্বর সংখ্যা দুই গোটি হচ্ছে অই আছে ও ঠিক আছে পরবর্তী প্রশ্ন খারাবেড়য়গি শিড়ালেখটি কেউ লিপি উত্তীর্ণ হয়েছে এটা ব্রাহ্মী লিপি লেখা হয়েছে আমি জাগছু হ ধ্বনি কেউঠার সৃষ্টি হয়ে থাকে যে আমার বাঘ যন্ত্র রয়েছে সেই যন্ত্রের যে হ ধ্বনিটি কেউঠার সৃষ্টি হয়েছে তো হটা আমার কাকড় ধ্বনি বা কাকড় সৃষ্টি হয়ে থাকে সাধারণত লিঙ্গুইস্টিক্স সাধারণত লিঙ্গুইস্টিক কহিলে কাহুক বুঝা যায় লিঙ্গুইস্টিক কে আমি মুখ্য যে ভাষা বিজ্ঞান রয়েছে তাহলে আমি বুঝি থা ঠিক আছে প্রশ্ন দেখবা ই ধ্বনিটি কেউঠার উচ্চারিত হয়ে থাকে ইয় ই ধ্বনিটি কেউঠার উচ্চারিত হয়ে থাকে এটা আমার কমল তাড়িত হয়ে থাকে পঙ্কজ শব্দটি কদর্শন অটে পঙ্কজ শব্দটি কদর্শন অটে এটা অর্থ কুপ্রসারণ করে থাকে পঙ্কজ শব্দটি কারক কেতে প্রকার কারক ছ প্রকার অতি সজগস ধাতু সহিত প্রত্যয় জগ কলে মনে রাখ ধাতু সহিত যদি প্রত্যয় যগ হুয়ে তাহলে কণ হুয়েটা কৃদন্ত হয়ে থাকে পরবর্তী প্রশ্ন উচ্চারণ দৃষ্টির র କେଉଁ ଧ୍ୱନିର ଅନ୍ତର୍ଗତ ଅଟେ ଉଚ୍ଚାରଣ ଦୃଷ୍ଟିରୁ ଦେଖନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ରଟା କେଉଁ ଧ୍ୱନିର ଅନ୍ତର୍ଗତ ଅଟେ ଏଇଟା ଲଢ଼ିତ ଧ୍ୱନିର ଅନ୍ତର୍ଗତ ଅଟେ ଫଟାହାଣ୍ଡି ଫଟାହାଣ୍ଡି କେଉଁ ସମାସ ଅଟେ ଫଟାହାଣ୍ଡି କେଉଁ ସମାସ ଅଟେ ନା କର୍ମଧାରୟ ସମାସ ମୁଢ଼ି ଉଖୁଡ଼ା କେଉଁ ସମାସ ଅଟେ ଏଇଟା ଦ୍ୱନ୍ଦ୍ୱ ସମାସ ଅଟେ ଆମେ ଜାଣିଛୁ ଯେଉଁ ମୁଢ଼ି ବି ଗୋଟେ ଅଲଗା ହୋଇପାରିବ ଉଖୁଡ଼ା ବି ଗୋଟେ ଅଲଗା ହୋଇପାରିବ ତେଣୁ ଯେହେତୁ ଦୁଇଟା ଶବ୍ଦକୁ ଏକା ସାଙ୍ଗରେ ବୋଲାଯାଇଛି ତେଣୁ ଗୋଟେ ଦ୍ୱନ୍ଦ୍ୱ ସମସ ହେବ ଠିକ ଅଛି ପରର୍ତ୍ତୀ ପ୍ରଶ୍ନ ଗଛ ପାଚିଲା କେଉଁ ସମାଜର ଅନ୍ତର୍ଗତ ଗଛ ପାଚିଲା ଏଇଟା ଆମେ ଜାଣିଛେ ଷଷ୍ଠୀ ତତ୍ପୁର ସମାସ ସପ୍ତାହ କେଉଁ ସମାଜ ସପ୍ତାହ ଗୋଟେ ସମହାର ଦିଗୁ ସମାସ ଏଣ୍ଡୁରୀ ଶବ୍ଦଟି ମୂଳତଃ କେଉଁ ଭାଷାରୁ ଗୃହୀତ ଏଣ୍ଡୁରୀ ଏଇଟା ତାମିଲ ଭାଷାରୁ ଆସିଅଛି ବନ୍ଧୁକ ଶବ୍ଦଟି ମୂଳତଃ କେଉଁ ଭାଷାରୁ ଆସିଛି ବନ୍ଧୁକ ଶବ୍ଦଟି ଫରାସୀ ଭାଷାରୁ ଆସିଅଛି ପ୍ରତିପ୍ରଶ୍ନ ଦରିଦ୍ରତା ପଙ୍କ ପୂର୍ଣ୍ଣମ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର ଏହା କେଉଁ ଅଳଙ୍କାର ଏଇଟା ଅଳଙ୍କାର ପଚରା ହେଇଛି ଏଇଟା ରୂପକ ଅଳଙ୍କାର ଅର୍ଦ୍ଧେନ୍ଦୁ ଲଲାଟ ସିନ୍ଦୁର ବିନ୍ଦୁ ରମୟୀ ଆଖି ନୁହଁ ସିନ୍ଦୁର ରହିଛି ସ୍ମର ହୃଦୟ ଲାକ୍ଷୀ ଏଇଟା କେଉଁ ଅଳଙ୍କାର ଏଇଟା ଭ୍ରାନ୍ତିମାନ ଅଳଙ୍କାର ପରବର୍ତ୍ତୀ ପ୍ରଶ୍ନ ବାବୁନାକ ଶ୍ରୀଦାନ ଯଜ୍ଞ ଚଷାକୁ ବିହର କାନ ନକର ଆଲିଙ୍ଗନକୁ ଏହା କେଉଁ ଅଳଙ୍କାର ଏଇଟା ଶ୍ରେଷ୍ଠ ଅଳଙ୍କାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକ ରନ୍ଦ ପାନ କରି হে তরিলে গোপনারী এণী বা ব্রতরে লিখিত এটা আমি জাগু এটা গুজরী বৃত্তরে লিখিত বাধিলা জাঁ ক্ষমা কর নহিলে রমা রমণ দণ্ডে দিয়টা তুম্ভকু জগন্নাথ আজম মনরথ ভরতী করি দেবী গাড়ি এ কেউ অলঙ্কার লিখিত এটা ব্যাজস্তুতি এটা গোটা স্তুতিগান এটা ব্যাজস্তুতি করাছি আহে দয়াময় বিষবিহারী ঘেন দদয়াবম হি ମର ଗୁହାରି ଏହା କେଉଁ ଛନ୍ଦରେ ଲିଖିତ ଏଇଟା ଚକ୍ରକେଳି ଛନ୍ଦରେ ଲିଖିତ ରାମଲୀଳା କେଉଁ ସମୟରେ ପାଳିତ ହୋଇଥାଏ ରାମଲୀଳା ପୌଷ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ ଓଡ଼ିଶାର କେଉଁ ଅଞ୍ଚଳ ଛତର ଯାତ୍ରା ପାଇଁ ବିଖ୍ୟାତ ଅଟେ କଳାହାଣ୍ଡି ଉଡ଼ା ପର୍ବ ବିଶେଷତଃ କେଉଁ ଅଞ୍ଚଳରେ ବିଶେଷ ଲୋକପ୍ରିୟତା ଲାଭ କରିଛି ତ ଉଡ଼ା ପର୍ବଟା ମୁଖ୍ୟତଃ ମୟୂରଭଞ୍ଜରେ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ପ୍ରଶ୍ନ ଚିତ୍ରକାବ୍ୟ ବନ୍ଧୋଦ୍ୱୟର କବି କିଏ ଆମେ ଜାଣିଛୁ ଏଇଟା ଉପେନ୍ଦ୍ରଭଞ୍ଜ ଏବଂ କଳ୍ପଲତାର କବି ହେଉଛି ଅର୍ଜୁନ ଦାସ ତୁତି ଚିନ୍ତାମଣିର କବି ଭୀମ ଭାଇ ଗୋପୀଚନ୍ଦନର କବି ବିଷ୍ଣୁ ଦାସ ଏଇଟା ମନେ ରଖିଥିବେ ଗୋପୀଚନ୍ଦନ ପ୍ରତୀପ୍ରଶ୍ନ କଳା କଳେବର କହ୍ନାଇ ସଙ୍ଗେ ରହି ସୁତ କରନ୍ତେ ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ ଚଉଥିସାର କବି କିଏ ତ ଏଇ ଚଉଥିସାର କବି ହେଉଛନ୍ତି ଭକ୍ତଚରଣ ଦାସ ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବହୁତ ଇଜି କୋଶ୍ଚିନ୍ ଏଇଟା ବୃନ୍ଦାବନ ଆଚାର୍ଯ୍ୟ ଉତ୍କଳ ଦୀପିକାର ସମ୍ପାଦକ କିଏ ଗୌରୀଶଙ୍କର ରାୟ পরবর্তী প্রশ্ন উৎকল সাহিত্য পত্রিকা কেবে প্রকাশ পাই উৎকল সাহিত্য সাত্রিকা অঠারশো সতানবে প্রকার্ক সাহিত্য পত্রিকা কাহ দ্বারা প্রকাশিত হয়েছিল এটা ওড়শা সাহিত্য একাডেমি দ্বারা প্রকাশিত হয়েছিল ভারতের প্রথমে চর্যা সেতুকে কি লোকলোচনক আনি চর্যাতুকে আমি জানি যে হরপ্রসাদ শাস্ত্রী তাঁর যে পুস্তক হাজার বছর যে বিভিন্ন যে রকিলে তাঁর পুস্তক পরবর্তী প্রশ্ন আহ্নিক কবিতা কেউ কবি কেন্দ্র সাডেমি পুরস্কার সর্ট ফর্মে লিখতেই কেন্দ্র সাহিত একাডেমি পুরস্কার পাচ্ছেন তো আহ্হিক কবিতা জগন্নাথ প্রসাদ দাস পাইছেন ওড়িয়া জ্ঞানমণ্ডল গ্রন্থর প্রণেতা কি বিনোদ কানুন মনোরঞ্জন দাস আত্মজীবনীরা না কোণ ম জীবন স্মৃতি মায়াধর মান সিং কেউ বিষয়ের গবেষণা করে ডক্টোরেট লাভ করে সে কালীদাস এবং সেক্সপিঙ্ক বিষয় গবেষণা করি পাই আনসারী গল্পর গাড়্পিক কি ভুবেনশ্বর বেহে ଆମ ବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ କିଏ ବହୁତ ଇଜି କଷନ୍ ଗୋବିନ୍ଦ ଦାସ ଆମେ ଜାଣିଛୁ ଝଙ୍କାର ପତ୍ରିକାର ପ୍ରଥମ ସମ୍ପାଦକ କିଏ ଏଇଟା ମଧ୍ୟ ହେଇଛି ହରେକୃଷ୍ଣ ମହତାବ ଉଣେଇଶହ ଅଣପଚାଶରେ ଏହା ଯେଉଁ ପ୍ରକାଶିତ ହୋଇଥିଲା ଧବି କେଉଁ ଉପନ୍ୟାସର ନାରୀ ଚରିତ୍ର ଏଇଟା ମଧ୍ୟ ଆମେ ଜାଣିଛୁ ଗୋଟେ ଶାସ୍ତ୍ରୀ ଉପନ୍ୟାସର ନାରୀ ଚରିତ୍ର ହେଉଛି ଧବି ଛକଡ଼ି କେଉଁ ଉପନ୍ୟାସର ଗୋଟେ ମାଟିର ମଣିଷ ଦୁଇ ଦିଗନ୍ତର ଆକାଶ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ ଦୁଇ ଦିଗନ୍ତର ଆକାଶ ଏହାର ଭ୍ରମଣ କାହାଣୀର ସ୍ରଷ୍ଟା ହେଉଛନ୍ତି କୁଞ୍ଜ ବିହାରୀ ଦାସ କୃଷକ ସଙ୍ଗୀତ କେଉଁ କବିଙ୍କ ସୃଷ୍ଟି ଗଙ୍ଗାଧର ମେହେର ଶେଷତାନ୍ତ୍ରିକର ସନ୍ଧାନରେ ଉପନ୍ୟାସର ଲେଖକ କିଏ ମନୋଜ ଦାସ ଗଡ଼୍ ଅଫ୍ ସ୍କୋଲ ଥିଙ୍ଗସର ଲେଖିକା କିଏ ଅରୁନ୍ଧତି ରାୟ ମଗଲି କେଉଁ ପୁସ୍ତକର ଚରିତ୍ର ମଗଲି ଜଙ୍ଗଲ ବୁକ୍ର ଇଏ ଗୋଟିଏ ଚରିତ୍ର ବନ୍ଦେ ମାତାମ ସଙ୍ଗୀତଟି କେଉଁ ବଙ୍ଗଳା ଉପନ୍ୟାସରେ ସଂଯୋଜିତ ଏଇଟା ଆନନ୍ଦ ମଠରେ ସଂଯୋଜିତ ଅଭିଶପ୍ତ ଗନ୍ଧର୍ବଳର ସଙ୍କଳ ଗାଳ୍ପିକ ନାମ କ'ଣ ମହାପାତ୍ର ନୀଳମଣି ସାହୁ ହେଉଛନ୍ତି ଏହାର ଗାଳ୍ପିକ ମୁଦ୍ରା ରାକ୍ଷସର ସ୍ରଷ୍ଟାକ୍ଷୀ ବିଶାଖା ଦତ୍ତ କାବ୍ୟ ଓ କଳାକାର ସମାଲୋଚନା ଗ୍ରନ୍ଥଟି କାହାର ଚିନ୍ତାମଣି ବେହେରାଙ୍କର ଚିତ୍ରନଦୀ କବିତା ସଂକଳନଟି କାହାର ସୀତାକାନ୍ତ ମହାପାତ୍ର ଇମ୍ପୋର୍ଟାଣ୍ଟ ଅଛି ମନେ ରଖିବେ ଚିତ୍ରନଦୀ ସୀତାକାନ୍ତ ମହାପାତ୍ର ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକର ଲେଖକ କିଏ ଶଶିଭୂଷଣ ରାୟ ସବୁଜରୁ ସାମ୍ପ୍ରତିକ ସମାଲୋଚନା ପୁସ୍ତକର ଲେଖକ କିଏ ନିତ୍ୟାନନ୍ଦ ଶତପଥୀ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଆ କାବ୍ୟ କୌଶଳ ଗବେଷଣାତ୍ମକ ସମାଲୋଚନା ପୁସ୍ତକଟି କାହାର ସୁଦର୍ଶନ ଆଚାର୍ଯ୍ୟଙ୍କର ପୁସ୍ତକଟି ଆରମ୍ଭରେ ଦେଖନ୍ତୁ ଓଡ଼ିଆ କାବ୍ୟ କୌଶଳ ଗାନ୍ଧୀ ମଣିଷ ଜୀବନୀ ପୁସ୍ତକର ଲେଖକ କିଏ ଶରତ କୁମାର ମହାନ୍ତି ଶାସ୍ତ୍ରୀୟ ଭାଷା ତାଲିକାରେ ଓଡ଼ିଆ ଭାଷାର ସ୍ଥାନ କେଉଁଠି ଷଷ୍ଠ শাস্ত্র যে ভাষার মাবায় আমার ওড়িয়া ভাষা ষষ্ঠস্থান অধিকার করেছে ঠিক আছে তো এইটার আমার সমাপ্ত হয়েছে যে দুই হাজার কোড়ি মশার যেট্রা পড়ে কিছু কোশ্চেন আমি আলোচনা কলে আশা করছি ভিডিওটি নিশ্চিতভাবে হেল্পফুল হয়ে ভিডিও দেখে আপনার বহু বহু ধন্যবাদ